The laws of nature are but the mathematical thoughts of God. ଏହି ଉକ୍ତିର ଅର୍ଥ ହେଉଛି ପ୍ରକୃତିର ଯେଉଁ ନିୟମ ଅଛି ତାହା ହେଉଛି ଭଗବାନଙ୍କର ଗାଣିତିକ ଆଲୋଚନା। ଏହି ଉକ୍ତିକୁ ଯଥାର୍ଥତା ପ୍ରଦାନ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ୟୁକ୍ଲିଡ। କେତେକଙ୍କ ମତରେ ୟୁକ୍ଲିଡ ଗୋଟିଏ ଅନୁଷ୍ଠାନ ଥିଲା, ଆଉ କେତେକ ମତ ଦିଅନ୍ତି ଯେ ସେ ଜଣେ ବ୍ୟକ୍ତି ଥିଲେ। ଯଦି ସେ ଜଣେ ବ୍ୟକ୍ତି ଥିଲେ ତେବେ କୁହାଯାଏ ଯେ ୟୁକ୍ଲିଡଙ୍କ ଜନ୍ମ ପ୍ରାୟ ଖ୍ରୀଷ୍ଟପୂର୍ବ 325 ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆରେ ହୋଇଥିଲା। ସେତେବେଳେ ଆଲେକ୍ଜାଣ୍ଡ୍ରିଆରେ ରାଜା ଟଲେମି ଶାସନ କରୁଥିଲେ। ଟଲେମି ଜଣେ ବିଦ୍ୱାନ ମହାନ ପୁରୁଷ ଥିଲେ। ସେ ଗଣିତଜ୍ଞ, ବୈଜ୍ଞାନିକ, କଳାକାର, ଦାର୍ଶନିକ, ଐତିହାସିକଙ୍କୁ ବହୁ ସମ୍ମାନ ପ୍ରଦାନ କରୁଥିଲେ। ସେ ନିଜ ଦେଶରେ ଗୋଟିଏ ଅନୁଷ୍ଠାନ ସ୍ଥାପନ କରିଥିଲେ, ଯାହାକି ସମୟାନୁକ୍ରମେ ଗୋଟିଏ ଗ୍ରନ୍ଥାଳୟ ରୂପେ ବିବେଚିତ ହେଲା। ଅନୁମାନ କରାଯାଏ ଯେ ୟୁକ୍ଲିଡଙ୍କ ପିତାଙ୍କ ନାମ ଥିଲା ନ୍ୟୁରୋକ୍ରେଟସ୍ ଏବଂ ତାଙ୍କ ଜେଜେବାପାଙ୍କ ନାମ ଥିଲା ଜୁରାନଖସ୍। କେତେକ ମତ ଦିଅନ୍ତି ଯେ ଖ୍ରୀଷ୍ଟପୂର୍ବ 387 ଏଥେନ୍ସରେ ପ୍ଲାଟୋଙ୍କ ଦ୍ୱାରା ଏକ ଏକାଡେମୀ ପ୍ରତିଷ୍ଠା କରାଯାଇଥିଲା। ୟୁକ୍ଲିଡଙ୍କ ଉପରେ ଲୋକଙ୍କର ଏହି ମତ ଯେ ସେ ଗଣିତ ଶିକ୍ଷା ପ୍ଲାଟୋଙ୍କ ଏକାଡେମୀରେ ଆରମ୍ଭ କରିଥିଲେ। ସେଠାରେ କିଛି ରାଜନୈତିକ ଉତ୍ଥାନ ପତନ ଯୋଗୁଁ ତାଙ୍କୁ ଆଲେକ୍ଜାଣ୍ଡ୍ରିଆ ଫେରିବାକୁ ପଡ଼ିଲା। ସେଠାରୁ ଫେରିବା ପରେ ରାଜା ଟଲେମି ତାଙ୍କୁ ବହୁ ସମ୍ମାନ ପ୍ରଦାନ କରିଥିଲେ। ଜ୍ୟାମିତିକୁ ଆଧାର କରି ସେ ଏକ ପୁସ୍ତକ ରଚନା କରିଥିଲେ, ତାହାର ନାମ ଥିଲା ଏଲିମେଣ୍ଟସ୍। ଏହି ଏଲିମେଣ୍ଟସ୍ ପୁସ୍ତକକୁ 13ଟି ଅଧ୍ୟାୟରେ ବିଭକ୍ତ କରାଯାଇଛି, ଯାହାକି ଆଜକୁ ପ୍ରାୟ 2000 ବର୍ଷ ପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା। ଆପଣମାନେ ଜାଣିଥିବେ ଯେ ପୃଥିବୀରେ ଅଧିକରୁ ଅଧିକତର ବିକ୍ରି ହୋଇଥିବା ପ୍ରଥମ ପୁସ୍ତକ ହେଉଛି ବାଇବେଲ। ବାଇବେଲ ପରେ ସବୁଠାରୁ ଅଧିକ ବିକ୍ରି ହୋଇଥିବା ପୁସ୍ତକ ହେଉଛି ଏଲିମେଣ୍ଟସ୍। ଏହି ଏଲିମେଣ୍ଟସ୍ ପୁସ୍ତକଟି ସମଗ୍ର ୟୁରୋପରେ ପ୍ରସିଦ୍ଧ ଲାଭ କରିଥିଲା। ଏହି ପ୍ରସିଦ୍ଧ ଗ୍ରନ୍ଥ ବର୍ତ୍ତମାନ ଅନେକ ଭାଷାରେ ପ୍ରଚଳିତ। ପ୍ରାଚୀନ ଗ୍ରୀକ ଗଣିତଜ୍ଞ ୟୁକ୍ଲିଡଙ୍କୁ ଯଥାର୍ଥରେ ଜ୍ୟାମିତିର ଜନକ ବୋଲି କୁହାଯାଏ। ତାଙ୍କ ନାମ ଅନୁଯାୟୀ ୟୁକ୍ଲିଡୀୟ ଜ୍ୟାମିତି ନାମ ପ୍ରଚଳିତ। ୟୁକ୍ଲିଡ ଜ୍ୟାମିତିର ସମସ୍ତ ଜଣା ତଥ୍ୟକୁ ଏକାଠି କରିଥିଲେ। ୟୁକ୍ଲିଡ ପ୍ରମାଣ କରିଛନ୍ତି ଯେ ଜ୍ୟାମିତି, ବସ୍ତୁ ଏବଂ ପୂର୍ଣ୍ଣ ସଂଖ୍ୟା ଏହି ଅନୁସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ। ଏଲିମେଣ୍ଟସରେ ବର୍ଣ୍ଣିତ ଜ୍ୟାମିତି ଅନେକ ଦିନ ପର୍ଯ୍ୟନ୍ତ ଏକମାତ୍ର ଜ୍ୟାମିତି ବୋଲି ଧରାଯାଉଥିଲା। ତାଙ୍କର ପ୍ରାଥମିକ ଶିକ୍ଷା ଏଥେନ୍ସରେ ଆରମ୍ଭ ହୋଇଥିଲା। ୟୁକ୍ଲିଡ ଗ୍ରୀକ ନାମର ରୂପାନ୍ତର, ଅର୍ଥ ବିଶିଷ୍ଟ ଏବଂ ତେଜସ୍ୱୀ। ୟୁକ୍ଲିଡ ମିଶରର ଆଲେକ୍ଜାଣ୍ଡ୍ରିଆ ବିଶ୍ୱବିଦ୍ୟାଳୟର ଗଣିତ ଅଧ୍ୟାପକ ମଧ୍ୟ ଥିଲେ। ସେ ପୃଥିବୀର ଏବଂ ଆକାଶର ସୌନ୍ଦର୍ଯ୍ୟକୁ ନୂତନ ତଥା ଜଟିଳ ଅନ୍ୟନ୍ୟାସରେ ରୂପାୟିତ କଲେ। ତାଙ୍କର ବିସ୍ମୟକର ବୁଦ୍ଧିମତାର ଦକ୍ଷ ଆଙ୍ଗୁଳିରେ ସେ ଗୁନ୍ଥିଲେ ଅନେକ ନୂତନ ପରିକଳ୍ପନା, ଯଥା ବିନ୍ଦୁ, ରେଖା, କୋଣ, ବକ୍ରପୃଷ୍ଠ ଏବଂ ଘନ। ଅସୀମତାର ମାନଚିତ୍ରକୁ ସେ ତର୍ଜମା କଲେ ପ୍ରାଥମିକ ଗଣିତର ସୀମିତ ଭାଷା ଭିତରେ। ସେତେବେଳେ ସମସ୍ତଙ୍କର ଧାରଣା ଥିଲା ଯେ ମିଶରର ବିରାଟ ପିରାମିଡର ଉଚ୍ଚତା ମାପିବାକୁ କେହି ସମର୍ଥ ନୁହନ୍ତି। ୟୁକ୍ଲିଡ ଦିନର ଠିକ୍ ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ ଯେତେବେଳେ ମଣିଷର ଛାଇ ତାର ଉଚ୍ଚତା ସହିତ ସମାନ ହୁଏ। ସେହି ସମୟରେ ପିରାମିଡର ଛାଇକୁ ୟୁକ୍ଲିଡ ମାପିଥିଲେ। ଥରେ ଆଲେକ୍ଜାଣ୍ଡ୍ରିଆର ରାଜା ଟଲେମି ୟୁକ୍ଲିଡଙ୍କୁ ପ୍ରଶ୍ନ କଲେ ଯେ ଜ୍ୟାମିତି ଶିଖିବା ପାଇଁ କୌଣସି ସହଜ ରାସ୍ତା ନାହିଁ କି? ୟୁକ୍ଲିଡ ଉତ୍ତର ଦେଲେ ଯେ ଦେଶରେ ଦୁଇ ପ୍ରକାର ରାସ୍ତା ଅଛି, ନିର୍ଦ୍ଧନମାନଙ୍କ ପାଇଁ ଜଟିଳ ରାସ୍ତା ଏବଂ ରାଜ ପରିବାର ପାଇଁ ସରଳ ରାସ୍ତା, କିନ୍ତୁ ଜ୍ୟାମିତି ରାଜ୍ୟରେ ସମସ୍ତଙ୍କ ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା। ଶିକ୍ଷା ରାଜ୍ୟରେ କୌଣସି ରାଜକୀୟ ସରଳ ପଥ ନାହିଁ। ତାଙ୍କର ଛାତ୍ରମାନେ ତାଙ୍କୁ ଆଦର୍ଶ ରୂପେ ଗ୍ରହଣ କରୁଥିଲେ, କାରଣ ସେ ସେମାନଙ୍କୁ ପିତା ସମ ଭଲ ପାଉଥିଲେ ଏବଂ ପଥ ପ୍ରଦର୍ଶନ କରୁଥିଲେ। ତଥାପି ବେଳେବେଳେ ସେ ତିକ୍ତ ବିଦ୍ରୂପର ଚାବୁକରେ ଛାତ୍ରମାନଙ୍କର ଅପ୍ରାସଙ୍ଗିକ ପ୍ରଶ୍ନର ସମାଧାନ କରୁଥିଲେ, ତେଣୁ ତାଙ୍କୁ ଜ୍ୟାମିତିର ଜନକ ବା ପିତା ବୋଲି କହୁଥିଲେ। ୟୁକ୍ଲିଡଙ୍କ ଜୀବନ ସମ୍ବନ୍ଧରେ କୌଣସି ସଠିକ ବିବରଣୀ ଏପର୍ଯ୍ୟନ୍ତ ମିଳିନାହିଁ। କେତେକଙ୍କ ମତ ଅନୁସାରେ ୟୁକ୍ଲିଡଙ୍କ ଜୀବନ ପରିଚୟ ଏପରି ଥିଲା। ତାଙ୍କର ମୃତ୍ୟୁ ମଧ୍ୟ ପ୍ରାୟତଃ 265 ଖ୍ରୀଷ୍ଟପୂର୍ବରେ ହୋଇଥିବା ଅନୁମାନ କରାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ୟୁକ୍ଲିଡଙ୍କ ଜୀବନ ସମ୍ବନ୍ଧ କିଛି ବିବରଣୀ। ଆପଣଙ୍କୁ ଭିଡିଓଟି କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ନେଇଥିବାରୁ ଧନ୍ୟବାଦ।